ଓଡ଼ିଶାରେ ବିଜେଡ଼ିର ଗଡ଼ ଭାଙ୍ଗିବା ପରେ ଏବେ ବଡ଼ ଖବର ସାମ୍ନାକୁ ଆସୁଛି। ଶେଷରେ ମୁଖ୍ୟମନ୍ତ୍ରୀ ପଦରୁ ନବୀନ ପଟ୍ଟନାୟକ ଦେଇଛନ୍ତି ଇସ୍ତଫା। ରାଜଭବନରେ ପହଞ୍ଚି ତାଙ୍କ ଇସ୍ତଫା ପତ୍ର ଦେଇଛନ୍ତି। ତେବେ ଏହା ନିଶ୍ଚିନ୍ତ ଭାବରେ ଓଡ଼ିଶାକୁ ଏକ ବଡ଼ ଝଟକା ଲାଗିଛି। ହୁଏତ ପରିବର୍ତ୍ତନର ଯେଉଁ ବାଟ ଖୋଜୁଥିଲେ ତାହା ମିଳିଛି ସତ, କିନ୍ତୁ ନବୀନ ପଟ୍ଟନାୟକଙ୍କର ଏଇ ଯେଉଁ ଇସ୍ତଫା ରହିଛି, ଏଇ ଯେଉଁ ପରାଜୟ ରହିଛି, ଏହାକୁ କେଉଁଠି ନା କେଉଁଠି ଓଡ଼ିଶାବାସୀମାନେ ଗ୍ରହଣ କରିବା ବହୁତ କଷ୍ଟସାଧ୍ୟ ହୋଇପାରୁଛି। ତେବେ ଆସନ୍ତୁ ଆଜିର ଅପଡେଟ୍ ଉପରେ ନଜର ପକାଇବା। ତା ପୂର୍ବରୁ ଯେମିତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ନବୀନ ପଟ୍ଟନାୟକ। ରାଜଭବନରେ ପହଞ୍ଚି ନିଜର ଇସ୍ତଫା ପତ୍ର ରାଜ୍ୟପାଳଙ୍କୁ ଦେଇଛନ୍ତି ନବୀନ ପଟ୍ଟନାୟକ। ବିଜେଡ଼ିର ବରିଷ୍ଠ ନେତାଙ୍କ ସହ ଆଲୋଚନା ପରେ ରାଜଭବନରେ ପହଞ୍ଚି ତାଙ୍କ ଇସ୍ତଫା ପତ୍ର ଦେଇଛନ୍ତି। ଚଳିତ ନିର୍ବାଚନରେ ବଡ଼ ପରାଜୟର ସାମ୍ନା କରିଛି ବିଜେଡ଼ି। 2019 113 ଆସନ ଜିତିଥିବା ବିଜେଡ଼ି 2024 ନିର୍ବାଚନରେ ମାତ୍ର 51 ଆସନରେ ଜିତିବାକୁ ସକ୍ଷମ ହୋଇଛି। ଏହାସହ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀ ହେବା ଆଶା ଧୂଳିସାତ ହୋଇଛି। 78 ଆସନରେ ବିଜୟ ସହ ବିଜେପି ବହୁମତ ପାଇଥିବା ବେଳେ ପୂର୍ବ ଘୋଷଣା ଅନୁଯାୟୀ ଆସନ୍ତା 10 ତାରିଖରେ ବିଜେପି ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। 2000 ଲଗାତାର ମୁଖ୍ୟମନ୍ତ୍ରୀ ହୋଇ ଆସୁଥିଲେ ନବୀନ ପଟ୍ଟନାୟକ। ତେବେ 2024 ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଦେଖନ୍ତୁ, ସରକାର ବଦଳିବା ଆବଶ୍ୟକ, ପରିବର୍ତ୍ତନ ହେବା ମଧ୍ୟ ଆବଶ୍ୟକ। ଏହା ଜନତାମାନଙ୍କର ଥିଲା ନିଷ୍ପତ୍ତି, କିନ୍ତୁ ଓଡ଼ିଶା ପାଇଁ ସୁପ୍ରିମୋ ନବୀନ ପଟ୍ଟନାୟକ ବହୁତ କିଛି କରିଛନ୍ତି। ଏହା ଆମେ ନୁହେଁ, ଏହା ଆପଣ 10 ଦଶନ୍ଧିରୁ ମଧ୍ୟ ଆପଣ ଦେଖି ଆସୁଛନ୍ତି ଯେ ଓଡ଼ିଶା କେଉଁଠି ଥିଲା, ବର୍ତ୍ତମାନ କେଉଁଠି ରହିଛି। ତେବେ ଯଦି ଆମେ କ୍ରୀଡ଼ା କଥା କହିବା, ଓଡ଼ିଶା ଆଗରେ ରହିଛି ଏବଂ ସାରା ଦେଶ ବିଦେଶରେ ମଧ୍ୟ ଓଡ଼ିଶାର ଆଲୋଚନା ହେଉଛି, ଆଉ ସେ ସବୁ ଶ୍ରେୟ ନବୀନ ପଟ୍ଟନାୟକଙ୍କୁ ଯାଏ। ଆଜି ହୁଏତ ଏମିତି କିଛି କାରଣ ରହିଛି ଯେଉଁ କାରଣ ପାଇଁ ହୁଏତ ବିଜେଡ଼ି ଆଜି ଓଡ଼ିଶାରେ ପରାଜୟ କରିଛି ଏବଂ ବର୍ତ୍ତମାନ ଯେଉଁ ଏବଂ ଏତେ ବର୍ଷ ଭିତରେ ପ୍ରଥମ ଥର ଓଡ଼ିଶାରେ ଏଭଳି ଏକ ଇତିହାସ ସୃଷ୍ଟି ହୋଇଛି। ଏକ ଶାସକ ଦଳକୁ ବାଜିମା ଦେଇ ବିଜେପି ନିଜର ସରକାର ବର୍ତ୍ତମାନ ଓଡ଼ିଶାରେ ଗଠନ କରିବ, କିନ୍ତୁ ଲୋକ ଝୁରୁଛନ୍ତି। ଆପଣ ଆଜି ଯାହା ଫୋନ୍ରେ ଦେଖିବେ, ଟିଭିରେ ଦେଖିବେ, ମତାମତ ନେବେ, ସମସ୍ତଙ୍କର ମନ ଗୋଟିଏ ପ୍ରକାର ଦୁଃଖ ରହିଛି। ଏକ ଝଟକା ଲାଗିଛି, କଣ୍ଟା ବାଜିରୁ ହାରିଥିଲେ, ଏହାପରେ ମୁଖ୍ୟମନ୍ତ୍ରୀ ପଦରୁ ମଧ୍ୟ ଇସ୍ତଫା ଦେଉଛନ୍ତି। ତେବେ ଆପଣଙ୍କର ମତାମତ କ'ଣ ରହିଛି, ଆପଣଙ୍କୁ କ'ଣ ଲାଗୁଛି, ନିଶ୍ଚିତ କମେଣ୍ଟ ସେକ୍ସନ୍ରେ ଜଣାନ୍ତୁ ଏବଂ ଆଗକୁ ଅପଡ଼େଟ୍ ଆଣିବା ସହ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।